ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ଅମରପ୍ରସାଦ ଆଳୁଦଣ୍ଡାପାଟଣା ଗ୍ରାମରେ ଦ୍ୱିତୀୟ ବାର୍ଷିକ ବାଇଦେଇ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ତେବେ ଏହି ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଯୁବ ବ୍ୟାପାର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ନିମାପଡ଼ା ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟୋଇ, ଶିକ୍ଷାବିତ୍ ଉପେନ୍ଦ୍ର ସାହୁ, ତ୍ରିଲୋଚନ କର ଏବଂ ସମାଜସେବୀ ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପ୍ରତାପ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ସନ୍ତୋଷ କୁମାର ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଦର୍ଶକମାନେ ଏହାର ମଜା ନେଇଥିଲେ। ବାଇଦେଇ ମହୋତ୍ସବର ଦ୍ୱିତୀୟ ବର୍ଷ ଜାରି ଅଛି, ଆଜି ହେଉଛି ଶେଷ ସନ୍ଧ୍ୟା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଗଣମାଧ୍ୟମ ସାଧାରଣ ସମସ୍ତ ଉତ୍ସାହୀ ଉଦ୍ୟୋଗୀ ଯୁବକମାନଙ୍କୁ ଏବଂ ଗାଁର ମୁରବୀମାନଙ୍କୁ ଅନୁଷ୍ଠାନ ସହକାରେ ଯେଉଁଭଳି ଭାବରେ ବାଇଦେଇ ମହୋତ୍ସବ ସେ ପାଳନ କରୁଛନ୍ତି ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ଆମ ଅଞ୍ଚଳ ପାଇଁ ଏ ମହୋତ୍ସବ ଆସନ୍ତା ଦିନରେ ଏକ କୀର୍ତ୍ତିମାନ ମହୋତ୍ସବ ଭାବରେ ପରିଣତ ହେବ। ପୁରୀ ଜିଲ୍ଲାର ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।